ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ନମସ୍କାର ଜଣାଏ। ଆସନ୍ତୁ, ପ୍ରଭୁଙ୍କ ବାକ୍ୟରୁ ଅଳ୍ପ ସମୟ ଅଧ୍ୟୟନ କରିବା। ଲୋକଲିଖିତ ସୁସମାଚାର 10 ଅଧ୍ୟାୟ 38 ପଦରୁ ପଢ଼ିବା। ସେମାନେ ଯାତ୍ରା କରୁଥିବା ସମୟରେ ସେ ଗୋଟିଏ ଗ୍ରାମରେ ପ୍ରବେଶ କଲେ ଏବଂ ମାର୍ଥା ନାମ୍ନୀ ଜଣେ ସ୍ତ୍ରୀଲୋକ ଆପଣା ଗୃହରେ ତାହାଙ୍କର ଆତିଥ୍ୟ କଲେ। ମରିୟମ ନାମ୍ନୀ ତାଙ୍କର ଜଣେ ଭଗ୍ନୀ ଥିଲେ। ସେ ପ୍ରଭୁଙ୍କ ପାଦ ତଳେ ବସି ତାହାଙ୍କ ବାକ୍ୟ ଶୁଣୁଥିଲେ। କିନ୍ତୁ ମାର୍ଥା ପରିଚର୍ଯା ବିଷୟରେ ବହୁତ ବ୍ୟସ୍ତ ହେଉଥିଲେ। ଏଣୁ ସେ ତାହାଙ୍କ ନିକଟକୁ ଆସି କହିଲେ, ହେ ପ୍ରଭୁ, ମୋର ଭଉଣୀ ଯେ ଏକାକୀ ମୋ ଉପରେ ପରିଚର୍ଯାର ଭାର ପକାଇ ଦେଇଅଛି, ସେ ଆଡ଼କୁ କ'ଣ ଆପଣଙ୍କର ମନ ନାହିଁ? ତେବେ ମୋତେ ସାହାଯ୍ୟ କରିବା ନିମନ୍ତେ ତାହାକୁ କୁହନ୍ତୁ। କିନ୍ତୁ ପ୍ରଭୁ ତାଙ୍କୁ କହିଲେ, ମାର୍ଥା, ମାର୍ଥା, ତୁମ୍ଭେ ବହୁତ ବିଷୟରେ ଚିନ୍ତିତ ଓ ବ୍ୟତିବ୍ୟସ୍ତ ହେଉଅଛ, କିନ୍ତୁ ଅଳ୍ପ କେତୋଟି, ବରଂ ଗୋଟିଏ ମାତ୍ର ପ୍ରୟୋଜନ। ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି, ଆଉ ତାହା ତାହାଠାରୁ ହରଣ କରାଯିବ ନାହିଁ। ଏହି ବିଷୟ ଆମେ ଅନେକ ଥର ବାଇବଲରେ ପଢ଼ିଛୁ, ଆମେ ଶୁଣିଛୁ। ବେଥନିଆ ଗ୍ରାମରେ ମାର୍ଥା ଆଉ ତାଙ୍କର ଭଉଣୀ ମରିୟମ, ତାଙ୍କର ଭାଇ ଲାଜର, ଏହି ତିନି ଜଣ ରହୁଥିଲେ। ସେହି ପରିବାର ବିଷୟରେ ଯୋହନ 11 ଓ 12 ଏହି ଦୁଇ ଅଧ୍ୟାୟରେ ମଧ୍ୟ ଲେଖା ହୋଇଛି। ଯୀଶୁ ସେମାନଙ୍କୁ ସ୍ନେହ କରୁଥିଲେ। ଯେତେବେଳେ ବି ଯୀଶୁ ସେହି ଗାଁ ଦେଇ ଗଲେ, ସେହି ଗୃହରେ ସେ ରହିଥାନ୍ତେ। ସେମାନେ ବହୁତ ଆନନ୍ଦରେ ତାଙ୍କୁ ଗ୍ରହଣ କରୁଥିଲେ। ତାହା ହିଁ ଆମେ ଏଠାରେ ଦେଖୁଛୁ। ହେଲେ ଯୀଶୁଙ୍କ ଜୀବନରେ ଏହି ଛୋଟ ଘଟଣା ଗୋଟେ ଦିନରେ ଘଟିଥିଲା। ଏହି ଘଟଣା ଦ୍ୱାରା ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମ୍ଭେମାନେ ଜାଣିବା ନିମନ୍ତେ ପବିତ୍ର ଆତ୍ମା ଆମ୍ଭମାନଙ୍କୁ ଲେଖିଦେଇଛନ୍ତି। ଯେତେବେଳେ ଯୀଶୁ ବେଥନିଆ ଗ୍ରାମରେ ପ୍ରବେଶ କଲେ, ମାର୍ଥା ତାଙ୍କୁ ଗ୍ରହଣ କଲେ, ତାଙ୍କୁ ଆତିଥ୍ୟ କଲେ। ମାର୍ଥା ହୁଏତ ବଡ଼ ଭଉଣୀ ହୋଇଥିବେ, ସେଥିପାଇଁ ସେ ତାଙ୍କୁ ସ୍ୱାଗତ କରୁଛନ୍ତି, ତାଙ୍କ ଗୃହରେ ଗ୍ରହଣ କରୁଛନ୍ତି। 39 ପଦରେ ଲେଖା ହେଇଛି, ମରିୟମ ଯୀଶୁଙ୍କର ପାଦ ତଳେ ବସି ତାଙ୍କର ବାକ୍ୟ ଶୁଣୁଥିଲେ। ମାର୍ଥା ବହୁତ ଖୁସିରେ ଯୀଶୁଙ୍କୁ ସେ ସ୍ୱାଗତ କଲେ। ସେ ତାଙ୍କର ପରିଚର୍ଯା କରିବାରେ ସେ ବ୍ୟସ୍ତ ହେଉଥିଲେ। ସେ ସମୟରେ ମରିୟମ କ'ଣ କରୁଛନ୍ତି? ଯୀଶୁଙ୍କର ପାଦ ତଳେ ବସିଛନ୍ତି ଆଉ ତାହାଙ୍କର ବାକ୍ୟ ଶୁଣୁଛନ୍ତି। ଏଥିରୁ ଆମେ କ'ଣ ବୁଝିହେବ ଯେ ଯୀଶୁ ବାକ୍ୟ ପ୍ରଚାର କରୁଥିଲେ। ଯୀଶୁ ସେହି ଗୃହର ଅତିଥି ହୋଇଛନ୍ତି, ହେଲେ ସେ ବିଶ୍ରାମ ନେଲେ ନାହିଁ, ସେ ବାକ୍ୟ ପ୍ରଚାର କରୁଛନ୍ତି। ଯୀଶୁ ବାକ୍ୟ ପ୍ରଚାର କରୁଥିବାରୁ ମରିୟମ କ'ଣ କରୁଛନ୍ତି? ତାହା ଶୁଣୁଛନ୍ତି। ମାର୍ଥା ଯେତେବେଳେ ରୋଷେଇ ଘରେ ସେ କାମ କରୁଛନ୍ତି, ଏଇ ମରିୟମ ଯୀଶୁଙ୍କର ପାଦ ତଳେ ବସୁଛନ୍ତି। ଦୁଇ ଜଣ ମଧ୍ୟ ଯୀଶୁଙ୍କୁ ପ୍ରେମ କରୁଛନ୍ତି। ଯୀଶୁଙ୍କର ସେବା କରିବା ପାଇଁ, ଯୀଶୁଙ୍କୁ ସମ୍ମାନ ଦେବା ପାଇଁ ଦୁଇ ଜଣ ଯାକ ଚାହୁଁଛନ୍ତି। କିନ୍ତୁ ଏହି ଦୁଇ ଭଉଣୀ ଭିତରେ ଟିକେ ଫରକ ଅଛି। ମରିୟମ ମାର୍ଥାର ସାହାଯ୍ୟ ମୁଁ ଆଜି କରିବି ନାହିଁ, ମୁଁ କିଛି ଘରର କାମ କରିବି ନାହିଁ ବୋଲି ସେ ଅଳସୁଆ ହୋଇନଥିବ। ସେ ଅଳସୁଆ ହୋଇଥିବାରୁ ସେ ଯୀଶୁଙ୍କ ପାଦ ତଳେ ସେ ବସି ନଥିବ। ସେ କାହିଁକି ବସିଛି? ପ୍ରଭୁଙ୍କର ବାକ୍ୟ ଶୁଣିବାରେ ସେ ବହୁତ ଆଗ୍ରହୀ ହୋଇଥିବ। ତାର ଆଗ୍ରହ, ଯୀଶୁଙ୍କ ବାକ୍ୟ ଶୁଣିବାରେ ତାହାର ଯେଉଁ ଆଗ୍ରହ ଥିଲା, ସେହି ଆଗ୍ରହ ତାକୁ ଏଠି ଆଣିଲା ଆଉ ଏଠି ବସାଇ ଦେଇଛି। ସେ ଟିକେ ସମୟ ତାର ଭଉଣୀ ସହିତ କାମ କରିଥିବ, କିନ୍ତୁ ଯେତେବେଳେ ସେ ଯୀଶୁଙ୍କର ରବ ଶୁଣିଲା, ତାର ଆଗ୍ରହ ବହୁତ ହେଇଗଲା। ସେ ଯେ ଭାବିଥିବ, ମୁଁ ବି ଟିକେ ଯିବି, ମୁଁ ଟିକେ ସମୟ ତାହା ଶୁଣିବି, ତାପରେ ଯାଇକି ମୁଁ ସାହାଯ୍ୟ କରିବି ବୋଲି ସେ ଭାବିଥିବ। ସେ ଆସିଲା, ବସିଲା ଆଉ ସେ ଶୁଣୁଛି ଶୁଣୁଛି, କେତେ ସମୟ ଲାଗିଗଲା ସେ ଜାଣିନାହିଁ। ତାର ଆଗ୍ରହ ବହୁତ ହୋଇଥିବାରୁ ସେ ସମୟକୁ ଜାଣିପାରିଲା ନାହିଁ। ବହୁତ ସମୟ ହୋଇଥିବ। ସେଥିପାଇଁ ଏବେ ମାର୍ଥା ବହୁତ ଟେନସନ୍ ହେଇଗଲା, ମାର୍ଥା ଚାପଗ୍ରସ୍ତ ହେଲା। ମୁଁ ଟିକେ ସମୟ ଶୁଣିବି ଆଉ ତାପରେ ଉଠିବି ଆଉ ଯିବି ବୋଲି ସେ ଭାବିଥିବ। କିନ୍ତୁ ସେ ପ୍ରଭୁଙ୍କର ବାକ୍ୟ ଶୁଣିବାରେ ଏତେ ଆଗ୍ରହୀ ହୋଇଥିଲା ଯେ ସେ ଉଠିକି ଯାଇପାରିଲା ନାହିଁ, ତାହା ଶୁଣୁଥିଲା। ହେଲେ ମାର୍ଥା ଆମେ ଦେଖୁଛୁ ବହୁତ ଖୁସିର ସହିତ ଯୀଶୁଙ୍କୁ ସ୍ୱାଗତ କଲା, ତାଙ୍କର ଆତିଥ୍ୟ କରିବାକୁ ଲାଗିଲା। ହେଲେ ଟିକେ ସମୟ ଯାଉ ଯାଉ କ'ଣ ହେଉଛି? ତାର ମନୋଭାବ ଟିକେ ଭିନ୍ନ ହେଇଯାଉଛି। ଆମେ ଏଠାରେ ତାହା ଦେଖୁଛୁ। ସେ ବହୁତ ଖୁସିରେ ଆରମ୍ଭ କଲା। ଟିକେ ପରେ ଟିକେ ଟେନସନ୍ ହୋଇଗଲା, ମାନେ ତାର ପରିଚର୍ଯାର ଭାର ତାକୁ ବହୁତ ହେଇଛି। ଜଣେ ଦୁଇ ଜଣଙ୍କର ପରିଚର୍ଯା କରିବା ନାହିଁ, କମ୍ ସେ କମ୍ 15 ଲୋକଙ୍କ ପାଇଁ ସେ କିଛି କରିବାର ଅଛି। ଯୀଶୁ ଯେଉଁଆଡ଼େ ଗଲେ ବି ସେ 12 ଶିଷ୍ୟ ସହିତ ଯାଉଛନ୍ତି। ଏବେ ମଧ୍ୟ ଯୀଶୁ ଆଉ ତାଙ୍କର ଶିଷ୍ୟମାନେ ଆସିଛନ୍ତି। କମ୍ ସେ କମ୍ 15 ଜଣଙ୍କ ପାଇଁ ସେ ଯତ୍ନ କରିବାର ଅଛି। ସେଥିପାଇଁ ତାର ବହୁତ କାମ କରିବାକୁ ପଡ଼ିଥିବ। ଆଉ ସେ କ'ଣ ଭାବିଥିବ, ଯୀଶୁ ଆଜି ଆମ ଘରକୁ ଆସିଛନ୍ତି, ତାଙ୍କ ପାଇଁ ମୁଁ ବହୁତ କିଛି ଆଇଟମ୍ ମୁଁ ରାନ୍ଧିଦେବି, ତାଙ୍କୁ ମୁଁ ଅନେକ ତରକାରୀ ମୁଁ କରିଦେବି, ଶାଗ ସବଜି ଅନେକ ପ୍ରକାରରେ ମୁଁ କରିଦେବି ବୋଲି ସେ ଭାବିଥିବ। ସେଥିପାଇଁ ବହୁତ ବିଷୟ କରିବାକୁ ଆରମ୍ଭ କରିଥିଲା। ହେଲେ ଟିକେ ସମୟ ଲାଗୁ ଲାଗୁ କ'ଣ ହେଲା, ସେ ଚାପଗ୍ରସ୍ତ ହେଲା, ବହୁତ ପ୍ରେସର ତା ଉପରେ ପଡ଼ୁଛି। ସେ ଟିକେ ବଚସା କରିବାକୁ ଲାଗିଲା, ତାକୁ ବିରକ୍ତ ଲାଗିଲା। ସେ ଦେଖୁଛି ମୁଁ କାହିଁକି ଏକଲା କରୁଛି, ଏ ସବୁ କାମ ମୁଁ ଏକଲା କରୁଛି, ମୋର ଭଉଣୀ ତ ଅଛି, ସେ ସବୁବେଳେ ମୋର ସାହାଯ୍ୟ କରିବ। ଆଜି ଦେଖ ସେ ମୋର ସାହାଯ୍ୟ କରୁନାହିଁ, ସେ ଯାଇକି ବସୁଛି ଆଉ ସେ ବାକ୍ୟ ଶୁଣିଛି। ହେଲେ ମୁଁ କାହିଁକି ଏକଲା ଏଇଠି ମୁଁ କଷ୍ଟ ପାଇବି ବୋଲି ତାର ମନରେ ଟିକେ ବିରକ୍ତ ଲାଗିଲା। ସେ ହତାଶ ହେଲା। ମୁଁ ଏତେ ଜଣଙ୍କର ରାନ୍ଧାବଢ଼ା ସବୁ କରିବାର ଅଛି, ମୁଁ ଏକଲା କରିଛି, ଆଉ ବହୁତ ସମୟ ନଥିବାରୁ ଏତିକି ସମୟ ଭିତରେ ମୁଁ ଏଇଟା ସରାଇବାର ଅଛି, ମୁଁ କ'ଣ କରିବି ବୋଲି ବହୁତ ବିଷୟରେ ସେ ଚିନ୍ତା କରିବାକୁ ଲାଗିଲା, ବଚସା କରିବାକୁ ଲାଗିଲା। ଆଉ ସେ ଆସିଲା, ଆସିକରି ଯୀଶୁଙ୍କୁ ପ୍ରଶ୍ନ ପଚାରିବାକୁ ଲାଗିଲା। ଯୀଶୁଙ୍କୁ ପ୍ରଶ୍ନ କରିବାକୁ ସେ ସାହସ ହେଲା। ହେଲେ ମାର୍ଥାଙ୍କର ମନରେ କାହିଁକି ଏପରି ସବୁ ହେଉଛି? ଖୁସିରେ ଆରମ୍ଭ ହେଲା, ଏବେ ସେ ବହୁତ ରାଗି ଯାଇଛି। ସେ ଦୋଷୀ କରିଛି। କେବଳ ମରିୟମକୁ ସେ ଦୋଷୀ କରୁନାହିଁ, ମରିୟମକୁ ସେ ଦାୟୀ କରୁନାହିଁ, ସେ ଯୀଶୁଙ୍କୁ ମଧ୍ୟ କହିବାକୁ ଲାଗିଲା। ଏବେ ମାର୍ଥାର ସମସ୍ୟା କ'ଣ, ତାହା ଆମେ ଜାଣିବାକୁ ପଡ଼ିବ। ମରିୟମ ଯୀଶୁଙ୍କ ପାଦ ତଳେ ବସିଛି, ସେ ଆରାମରେ ତାଙ୍କର ବାକ୍ୟ ଶୁଣିଛି। ସେ କ'ଣ ଭାବିଥିବ, ଯୀଶୁ ଯେଉଁଆଡ଼େ ଗଲେ ବି ଲୋକମାନେ ତାଙ୍କ ପଛେ ଯାଉଛନ୍ତି, ତାଙ୍କର ବାକ୍ୟ ଶୁଣିବା ପାଇଁ ଭିଡ଼ ହେଉଛନ୍ତି, ହଜାର ହଜାର ଲୋକମାନେ ଯୀଶୁଙ୍କର କଥା ଶୁଣୁଛନ୍ତି ଓ ଅନେକ ଲୋକ ତାଙ୍କର ରୋଗରୁ କଷ୍ଟରୁ ଉଦ୍ଧାର ପାଉଛନ୍ତି। ସେହି ଯୀଶୁଙ୍କର କଥା ଶୁଣିବା ପାଇଁ ବହୁତ ଦୂରକୁ ସମସ୍ତେ ଯାଉଛନ୍ତି, କିନ୍ତୁ ସେହି ପ୍ରଭୁ, ସେହି ଯୀଶୁ ଆଜି ଆମ ଘରକୁ ଆସିଛନ୍ତି। ହେଲେ ସେ ଆମ ଘରେ ବସିକି ଈଶ୍ୱରଙ୍କ ରାଜ୍ୟ ବିଷୟରେ କହୁଛନ୍ତି, ହେଲେ ମୁଁ ଏଇଟା ଶୁଣିବି ନାହିଁ କି? ଯଦି ମୁଁ ଆଜି ଶୁଣିବି ନାହିଁ, ହେଲେ ଏହି ସୁଯୋଗ ମୋତେ ଆଉ ମିଳିବ ନାହିଁ। କାହିଁକି କାଲି ସେ ଆଉ ଗୋଟେ ଗାଁକୁ ପଳେଇ ଯିବେ, ମୁଁ ତାଙ୍କର କଥା ଶୁଣିପାରିବି ନାହିଁ ବୋଲି ସେ ବହୁତ ଆଗ୍ରହରେ ସେ ବସୁଛି। ମରିୟମ ଯାହା କରୁଛି ସେ ଠିକ୍ କରୁଛି। ମାର୍ଥା ଯାହା କରିଥିଲା ସେ ମଧ୍ୟ ଠିକ୍ କରିଥିଲା, ସେ କିଛି ଭୁଲ କରିନାହିଁ। ସେ କ'ଣ ଭାବୁଛି, ଯୀଶୁ ମୋ ଘରକୁ ଆସିଛନ୍ତି, ତାଙ୍କର ଆତିଥ୍ୟ କରିବା ମୋର କର୍ତ୍ତବ୍ୟ, ମୋର କର୍ତ୍ତବ୍ୟକୁ ମୁଁ ଠିକ୍ ଭାବରେ ମୁଁ କରିବାର ଅଛି, ତାଙ୍କୁ ମୁଁ ସମ୍ମାନ ଦେବାର ଅଛି, ମୁଁ ଯେତିକି ଅଧିକ ପାରିବି ସେତିକି ତାଙ୍କୁ ମୁଁ ଆତିଥ୍ୟ କରିବାର ଅଛି, ତାଙ୍କର ପରିଚର୍ଯା କରିବାର ଅଛି ବୋଲି ସେ ଭାବିଲା। ହେଲେ ମାର୍ଥା ମଧ୍ୟ ଭୁଲ କରିନାହିଁ। ଯଦି ମାର୍ଥା ଠିକ୍ କାମ କରିଛି, ତାର ମନରେ କାହିଁକି ଏତେ ଚିନ୍ତିତ ହେଲା, କାହିଁକି ଏତେ ବ୍ୟତିବ୍ୟସ୍ତ ହେଲା? କଲସୀୟ 3ୟ ଅଧ୍ୟାୟ 2 ପଦରେ ଏପରି ଲେଖା ହେଇଛି। କଲସୀୟ 3:2ରେ ଏପରି ଲେଖା ହେଇଛି, ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧସ୍ଥ ବିଷୟରେ ଆସକ୍ତ ହୁଅ। ପାର୍ଥିବ ବିଷୟରେ ଆସକ୍ତ ନ ହୁଅ। ଏବେ ମାର୍ଥା ପାର୍ଥିବ ବିଷୟରେ ଆସକ୍ତ ହେଲା, ମରିୟମ ଉର୍ଦ୍ଧସ୍ଥ ବିଷୟରେ ଆସକ୍ତ ହୋଇଛି। ଯେତେବେଳେ ପାର୍ଥିବ ବିଷୟରେ ଆମେ ବହୁତ ଆସକ୍ତ ହେବା, ହେଲେ ଆମମାନଙ୍କର ମନରେ ଏପରି ଚିନ୍ତା, ହତାଶ, ବିରକ୍ତି ଏସବୁ ଲାଗିବ। ମାର୍ଥା ଭାବିଲା ଯେ ମୁଁ ତାଙ୍କୁ ଖାଦ୍ୟ ମୁଁ ରାନ୍ଧିବାର ଅଛି, ତାଙ୍କୁ ମୁଁ ଖୁଆଇବାର ଅଛି, ସମସ୍ତଙ୍କୁ ମୁଁ ଯତ୍ନ କରିବାର ଅଛି। ଏଥିରେ ସେ ବହୁତ ବ୍ୟସ୍ତ ହୋଇଗଲା। ସେଥିପାଇଁ ସେ ଆତ୍ମିକ ବିଷୟରେ ସମୟ ବିତାଇବାକୁ ସେ ପାରିଲା ନାହିଁ। ତାହାର ମନ ପାର୍ଥିବ ବିଷୟରେ ଆସକ୍ତ ହୋଇଛି। ଯୀଶୁ ପ୍ରଚାର କରୁଛନ୍ତି, ତାଙ୍କର ପ୍ରଚାର କେବଳ ମରିୟମ ଶୁଣିନଥିବ, ତାର ଭାଇ ନିଶ୍ଚୟ ଶୁଣିଥିବ, ଆଉ 12ଟା ଶିଷ୍ୟମାନେ ଶୁଣିଛନ୍ତି। ଆଉ ସେହି ଗାଁରେ ଯେଉଁମାନେ ଯୀଶୁଙ୍କୁ ସମ୍ମାନ ଦେଉଛନ୍ତି, ଯୀଶୁଙ୍କୁ ଭଲ ପାଉଛନ୍ତି, ସେମାନେ ମଧ୍ୟ ତାହା ଶୁଣୁଥିବେ। ହେଲେ ଯୀଶୁ ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଛନ୍ତି। ସେହି ବାକ୍ୟ ପ୍ରତି ମରିୟମଙ୍କର ଆଗ୍ରହ ଥିଲା, କିନ୍ତୁ ସେହି ବାକ୍ୟ ପ୍ରତି ମାର୍ଥାର ଆଗ୍ରହ ଏତେ ନଥିଲା। ଯୀଶୁ ଏଠି କ'ଣ କରୁଛନ୍ତି? ସେ ଆତ୍ମିକ ଆହାର ଦେଉଛନ୍ତି, ଆତ୍ମିକ ଖାଦ୍ୟ ସମସ୍ତଙ୍କୁ ଦେଉଛନ୍ତି। ପ୍ରଭୁଙ୍କର ବାକ୍ୟ ସେଇ ମନ୍ନା ସେ ଦେଉଛନ୍ତି, ସମସ୍ତେ ତାହା ଶୁଣିଛନ୍ତି। ମାର୍ଥା ଯୀଶୁଙ୍କୁ ମୁଁ ସମ୍ମାନ କରିବାର ଅଛି, ତାଙ୍କର ଆତିଥ୍ୟ କରିବାର ଅଛି। ଯୀଶୁ ଅଛନ୍ତି ମୋର ଅତିଥି, କିନ୍ତୁ ସେ ମୋର ଅତିଥି କ'ଣ ଚାହାନ୍ତି, ସେ କ'ଣ ଚାହିଁବେ ନାହିଁ, ତାହା ମାର୍ଥା ବୁଝିଲା ନାହିଁ, ମାର୍ଥା ଜାଣିନଥିଲା। ଏବେ ମନେ କରନ୍ତୁ, ଆପଣଙ୍କ ଗୃହକୁ ଜଣେ ଅତିଥି ଗେଷ୍ଟ ଆସିବା ପାଇଁ କହିଛନ୍ତି, ହେଲେ ଆପଣ ତାଙ୍କୁ ସ୍ୱାଗତ କରିଛନ୍ତି। ସେ ଯେତେବେଳେ ଆସିବେ ତା ପୂର୍ବରେ ଆପଣ ଅନେକ ପ୍ରକାର ମିଠା ତିଆରି କରିଛନ୍ତି, କାହିଁକି ଆପଣ ମିଠା ଜିନିଷ କରିବାରେ ବହୁତ ଏକ୍ସପର୍ଟ ହୋଇଛନ୍ତି, ଆପଣ ଭଲ କରି ତିଆରି କରି ଜାଣିଛନ୍ତି। 4-5ଟା ପ୍ରକାରରେ ତିଆରି କରିଛନ୍ତି। ମୁଁ ଯାହା କରିଛି ସେ ସବୁ ସେ ଖାଇବେ ଆଉ ଭଲ ଅଛି ବୋଲି କହିବେ ବୋଲି ଆପଣ ଭାବିଛନ୍ତି। ହେଲେ ସେ ଯେତେବେଳେ ଆସିଲେ ଆପଣ ସବୁ ସଜାଇକି ରଖୁଛନ୍ତି, ହେଲେ ସେ ଦେଖୁଛନ୍ତି ଗୋଟେ ପରେ ଗୋଟେ ସବୁ ଦେଖିଲା ପରେ ସେ କହୁଛନ୍ତି, କ'ଣ ଏଇଟା ସବୁ ମିଠା ଅଛି, ମୁଁ ତ କେବେ ମିଠା ଖାଏ ନାହିଁ ବୋଲି କହିଦେଲେ। ମୁଁ କେବେ ମିଠା ପସନ୍ଦ କରେ ନାହିଁ, କିଛି ଖଟା ଜିନିଷ ହେଲେ ଦିଅ, ନହେଲେ ଟିକେ ଗୋଟେ ଗ୍ଲାସ୍ ପାଣି ଦିଅ, ମୋ ପାଇଁ ତାହା ଯଥେଷ୍ଟ ବୋଲି କହିଦେଲେ ଆପଣଙ୍କୁ କେମିତି ଲାଗିବ? ଟିକେ ଆମର ମନ ଟିକେ ଖରାପ ଲାଗିବ କି ନାହିଁ? ଯେ ମୋର ଗେଷ୍ଟ ଅଛନ୍ତି, ମୋର ଅତିଥି ଅଛନ୍ତି, ସେ କ'ଣ ଚାହୁଁଛନ୍ତି ତାହା ଆମେ ପ୍ରସ୍ତୁତ କରିବା ପୂର୍ବରେ ଆମେ ଜାଣିବା କଥା। ସେଥିପାଇଁ ଜଣେ ଗେଷ୍ଟ ଆସୁଛନ୍ତି ବୋଲି କହିଲେ ଆଗରୁ ଆମମାନେ ଏସବୁ ବିଷୟ ବୁଝିବାକୁ ପଡ଼ିବ। ସେ କ'ଣ ପସନ୍ଦ କରିବେ, ତାଙ୍କର ଇଚ୍ଛା କ'ଣ, ସେ କ'ଣ ଖାଇବେ, ସେ ମାଛ ମାଂସ ଖାଇବେ କି ନା ସେ ଭେଜିଟେରିଆନ୍ ଖାଇବେ, ଏସବୁ ବିଷୟ ଆମେ ଜାଣିବାକୁ ପଡ଼ିବ। ସେସବୁ ବୁଝିଲା ପରେ ତା ଅନୁସାରେ ଆମମାନେ ତାଙ୍କୁ ଖାଦ୍ୟ ଆମେ ତିଆରି କରିବାର ଅଛି। ଏଠାରେ ଆମେ ଦେଖୁଛୁ ମାର୍ଥା ଯୀଶୁଙ୍କ ପାଇଁ ଏସବୁ ପରିଚର୍ଯାର ଭାର ସେ ଉଠାଉଛି, ହେଲେ ମାର୍ଥା ଜାଣିନଥିଲା ଯେ ଯୀଶୁ ଯାହା ଇଚ୍ଛା କରିବେ, ଯୀଶୁଙ୍କର ପସନ୍ଦ କ'ଣ ତାହା ସେ ବୁଝିଲା ନାହିଁ। ଯୀଶୁ ସେବା କରିବା ପାଇଁ ଆସିଥିଲେ, ସେବା ପାଇବା ନିମନ୍ତେ ଆସିନାହାନ୍ତି। ଏବେ ମାର୍ଥା ଘରେ ମଧ୍ୟ ସେ ସେବା କରୁଛନ୍ତି, ପ୍ରଭୁଙ୍କର ବାକ୍ୟ ବିତରଣ କରୁଛନ୍ତି, ହେଲେ ଯୀଶୁଙ୍କର ଇଚ୍ଛା କ'ଣ? ସେ ସବୁବେଳେ ଲୋକମାନଙ୍କୁ ପ୍ରଭୁଙ୍କର ବିଷୟରେ ଶିକ୍ଷା ଦେବେ। ଯେଉଁମାନେ ତାଙ୍କର ସେବାକୁ ପାଇବେ, ଗ୍ରହଣ କରିବେ, ସେମାନଙ୍କୁ ଯୀଶୁ ଭଲ ପାଉଛନ୍ତି। ହେଲେ ଏହି ବିଷୟ ମାର୍ଥା ଜାଣିନାହିଁ। ଯେତେବେଳେ ଶୟତାନ ଯୀଶୁଙ୍କୁ ପରୀକ୍ଷା କଲା, ସେ ସମୟରେ ଯୀଶୁ ଏପରି କହିଲେ, ମାଥ୍ୟୁ 4 ଅଧ୍ୟାୟ 4 ପଦରେ ଏପରି ଲେଖା ହେଇଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ଏହି ଶାରୀରିକ ଖାଦ୍ୟରେ ମନୁଷ୍ୟ ବଞ୍ଚିବ ନାହିଁ, ଈଶ୍ୱରଙ୍କର ମୁଖରୁ ନିର୍ଗତ ବାକ୍ୟରେ ସେ ବଞ୍ଚିବ। ସେହି ବାକ୍ୟକୁ ଏବେ ସେ ବିତରଣ କରୁଛନ୍ତି। ହେଲେ ମାର୍ଥା ଯୀଶୁଙ୍କର ଇଚ୍ଛା କ'ଣ, ଯୀଶୁ ଯେଉଁ ବିଷୟରେ ସେ ପସନ୍ଦ କରିବେ ତାହା ସେ ଜାଣିନଥିଲା। ସେ କ'ଣ ଭାବିଥିଲା? ଯୀଶୁଙ୍କର ସେବା ଅପେକ୍ଷା, ଯୀଶୁ ଏବେ ଯେଉଁ କାର୍ଯ୍ୟ କରୁଛନ୍ତି ତାହା ଅପେକ୍ଷା ମୁଁ ଯାହା କରୁଛି, ମୁଁ ରୋଷେଇ ଘରେ ମୁଁ ଯାହା କରୁଛି ତାହା ଶ୍ରେଷ୍ଠ, ତାହା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ବୋଲି ସେ ଭାବିଥିଲା। ସେଥିପାଇଁ ମାର୍ଥା ଏବେ ମଝିରେ ଆସିକି ଅଟକାଉଛି। ଯିହୁଦୀମାନେ କିଏ ହେଲେ ରବି ଶିକ୍ଷକ ଶିକ୍ଷା ଦେଉଥିବା ସମୟରେ ସେମାନେ ମଝିରେ ଆସିକି ଡିଷ୍ଟର୍ବ କରିବେ ନାହିଁ, ସେମିତି ସେମାନେ କରିବାର ନାହିଁ। କିନ୍ତୁ ଏଠି ଆମେ ଦେଖୁଛୁ ମାର୍ଥା ଆସୁଛି ଆଉ ଯୀଶୁଙ୍କ ନିକଟରେ ସେ କହିବାକୁ ଲାଗିଲା। ସେ କହୁଛି, ମୋର ଭଉଣୀ ମୋ ଉପରେ ପରିଚର୍ଯାର ଭାର ପକାଇ ଦେଇଛି, ସେ ଆଡ଼କୁ କ'ଣ ଆପଣଙ୍କର ମନ ନାହିଁ? ହେଲେ ଏବେ ବହୁତ ବ୍ୟତିବ୍ୟସ୍ତ ହୋଇଥିବାରୁ, ବହୁତ ବିରକ୍ତ ହୋଇଥିବାରୁ ମାର୍ଥା ସାହସ ହେଲା ଯେ ଯୀଶୁଙ୍କୁ ପ୍ରଶ୍ନ ପଚାରିବାକୁ ଲାଗିଲା। କେହି ମଧ୍ୟ ଯୀଶୁଙ୍କୁ ପ୍ରଶ୍ନ ପଚାରି ପାରିବେ ନାହିଁ। ସେ ଆସିକି ଯୀଶୁଙ୍କୁ କହୁଛି, ସେଆଡ଼େ କ'ଣ ଆପଣଙ୍କର ମନ ନାହିଁ? ମାନେ ଏଥିପାଇଁ କ'ଣ ଆପଣ ଚିନ୍ତା କରିବେ ନାହିଁ କି? ମୋ ପାଇଁ ଏଇ ସବୁ କାମ ପାଇଁ ଆପଣ କ'ଣ ଚିନ୍ତା କରିବେ ନାହିଁ କି? ମୋତେ ସାହାଯ୍ୟ କରିବା ପାଇଁ ତାକୁ କହନ୍ତୁ ବୋଲି ସେ ଯୀଶୁଙ୍କୁ ଆଜ୍ଞା ଦେବା ପରି ସେ କହୁଛି। କାରଣ କ'ଣ? ଯୀଶୁ ଯେଉଁ ବାକ୍ୟ ପ୍ରଚାର କରୁଛନ୍ତି ସେଇ ସେବା କାର୍ଯ୍ୟଠାରୁ ମୁଁ ଶ୍ରେଷ୍ଠ ବିଷୟ, ତାଠୁ ବେଟର ସେବା ମୁଁ କରୁଛି ବୋଲି ସେ ନିଜେ ନିଜେ ଭାବିଲା। ସେଥିପାଇଁ ଏପରି ସେ ପ୍ରଶ୍ନ କରିବାକୁ ସାହସ ହେଲା। ଯଦି ଯୀଶୁଙ୍କ ସ୍ଥାନରେ ଆମ୍ଭେମାନେ ରହୁଥିଲେ, ଆପଣ କି ମୁଁ ରହୁଥିଲେ, ଆମେ କ'ଣ କହିବୁ? ମୁଁ ସେହି ସ୍ଥାନରେ ଥିଲେ ମୁଁ କହିଥାନ୍ତି, ହଁ, ଠିକ୍ ଅଛି ମାତା, ତୁମେ କ'ଣ କହୁଛ ତାହା ଠିକ୍ କହୁଛ। ଯା ଯା ମରିୟମ, ତୁମେ ଯାଅ, ଟିକେ ସମୟ ତାକୁ ସାହାଯ୍ୟ କର, ତାପରେ ଆସିକି ତୁମେ ବାକ୍ୟ ଶୁଣ ବୋଲି ମୁଁ କହିଥାନ୍ତି। ନହେଲେ ମାତା, ତୁମେ ଚିନ୍ତା କର ନାହିଁ, ତୁମେ ଏତେ ବ୍ୟତିବ୍ୟସ୍ତ ହୁଅ ନାହିଁ, ତୁମେ ଯାହା କରିସାରିଛ ତାହା ଯଥେଷ୍ଟ ଆମମାନଙ୍କ ପାଇଁ ବହୁତ। ତୁମେ ରାନ୍ଧିବାକୁ ଦରକାର ନାହିଁ, ଦରକାର କିଛି କର ନାହିଁ, ଯାହା ଅଛି ଆମେ ଖାଇବୁ, ଆମେ ଆଜି ଗୋଟେ ଦିନ ମୁଁ ଆଡ଼ଜଷ୍ଟ କରିଦେବି ବୋଲି ଆମେ କହିଥିବୁ। ନହେଲେ ମୁଁ କ'ଣ କହିଥିବି? ଠିକ୍ ଅଛି, ମୁଁ ଟିକେ 1 ଘଣ୍ଟା ମୁଁ ଏଇଟା ବନ୍ଦ କରିଦେଇଥିବି, ମୋର ବାକ୍ୟ ମୁଁ ବନ୍ଦ କରିଦେଇଥିବି, ମୁଁ ଟିକେ ସମୟ ତୁମମାନଙ୍କୁ ଦେବି, ଯାଅ ତୁମେ ତାକୁ ଟିକେ ସମୟ ସାହାଯ୍ୟ କଲା ପରେ ଆସ ବୋଲି କହିଥିବି। ଯୀଶୁ ଏପରି କିଛି ବିଷୟ କହିଲେ ନାହିଁ। ଆଉ ଯୀଶୁ କହିଲେ ନାହିଁ, ମାର୍ତ୍ତା, ତୁମେ ବି ଆସ, ମୋର ବାକ୍ୟ ଶୁଣ, ସେ ସବୁ ସରିଲା ପରେ ଆଜିର ଖାଦ୍ୟ ଦେବା ମୋର କର୍ତ୍ତବ୍ୟ, ମୁଁ ସମସ୍ତଙ୍କୁ ମୁଁ ଦେବି, ମୁଁ ପ୍ରଭୁଙ୍କୁ ମାଗିଲେ ସେ ଦେଇଦେବେ ବୋଲି ଯୀଶୁ କହିଲେ ନାହିଁ। ହେଲେ ମାର୍ତ୍ତା ଯେଉଁ ଯୀଶୁଙ୍କୁ ଏହି ପ୍ରଶ୍ନ ପଚାରିଲା, ସେହି ଯୀଶୁଙ୍କ ବିଷୟରେ ଆମେ ଜାଣିଛୁ, ଯୀଶୁ ଖାଦ୍ୟ ବିଷୟରେ ସେ ବହୁତ ଆଗ୍ରହୀ ହୋଇନାହାନ୍ତି। ମାଥ୍ୟୁ 6 ଅଧ୍ୟାୟ 25 ପଦରେ ସେ ଏପରି କହୁଛନ୍ତି, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ କହୁଅଛି, କ'ଣ ଖାଇବ ବା କ'ଣ ପିଇବ ଏପରି ଭାଳି ତୁମ୍ଭମାନଙ୍କ ଜୀବନ ନିମନ୍ତେ, କିଅବା କ'ଣ ପିନ୍ଧିବ ଏପରି ଭାଳି ତୁମ୍ଭମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ। ଭକ୍ଷ୍ୟ ଅପେକ୍ଷା ଜୀବନ ଓ ବସ୍ତ୍ର ଅପେକ୍ଷା ଶରୀର କି ଶ୍ରେଷ୍ଠ ନୁହେଁ? ଆକାଶର ପକ୍ଷୀଙ୍କି ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ କିଅବା ଅମାରରେ ସଞ୍ଚୟ କରନ୍ତି ନାହିଁ, ଆଉ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ତୁମ୍ଭେମାନେ କ'ଣ ସେମାନଙ୍କ ଠାରୁ ଶ୍ରେଷ୍ଠ ନୁହଁ? ଆମେ ସମସ୍ତେ ଏହି ବାକ୍ୟ ଜାଣିଛୁ। ଯୀଶୁ କହୁଛନ୍ତି, କ'ଣ ପିଇବୁ, କ'ଣ ଖାଇବୁ, କ'ଣ ପିନ୍ଧିବୁ ବୋଲି ତୁମେ ଚିନ୍ତା କର ନାହିଁ। ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଯେ ଆକାଶର ପକ୍ଷୀମାନଙ୍କୁ ଦିଅନ୍ତି, ସେ ତୁମ୍ଭମାନଙ୍କୁ ମଧ୍ୟ ଦେବେ। ସେ ଜାଣିଛନ୍ତି ତୁମର ଆବଶ୍ୟକତା ସବୁ, ସେ ଜାଣନ୍ତି ବୋଲି ଯୀଶୁ ଶିକ୍ଷା ଦେଇଛନ୍ତି। ହେଲେ ଏବେ ମାର୍ତ୍ତା ଏହି ଯୀଶୁଙ୍କ ପାଖକୁ ଆସି ସେ ପଚାରିଛି, ଏ ବିଷୟ ପାଇଁ କ'ଣ ଆପଣ ଚିନ୍ତା କରିବେ ନାହିଁ? ସେଆଡ଼େ କ'ଣ ଆପଣଙ୍କର ମନ ନାହିଁ? ସେ କାହିଁକି ସେ ବିଷୟରେ ମନ ଦେବେ? ଯୀଶୁ ଉର୍ଦ୍ଧସ୍ଥ ବିଷୟରେ, ସ୍ୱର୍ଗ ରାଜ୍ୟ ବିଷୟରେ କଥା ହେଉଛନ୍ତି। ସେଇ ବିଷୟ ଶ୍ରେଷ୍ଠ ବୋଲି ମାର୍ତ୍ତା ଭାବିଲା ନାହିଁ। ଯୀଶୁ କହିଛନ୍ତି, ପ୍ରଥମେ ଈଶ୍ୱରଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ତେବେ ଏଇ ସବୁ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ମାଥ୍ୟୁ 6:33ରେ ଏପରି ଲେଖା ହେଇଛି। ହେଲେ ଯୀଶୁ ପ୍ରଭୁଙ୍କର ବାକ୍ୟ, ତାଙ୍କର ଧାର୍ମିକତା ବିଷୟରେ ପ୍ରଚାର କରୁଛନ୍ତି। ହେଲେ ସେ କେଇ ପ୍ରକାରେ ସେ ଆଡ଼େ ମନ ଦେବେ? ଏହା କିଛି ସମ୍ଭବ ନୁହେଁ। ଆଉ ଆମ୍ଭେମାନେ ଜାଣିଛୁ, ଯୋହନ 4 ଅଧ୍ୟାୟରେ ଯୀଶୁ ସେ ଶମିରୋଣୀୟ ସ୍ତ୍ରୀଙ୍କ ପାଖରେ କଥା ହେଉଥିଲେ। ସେ ସ୍ତ୍ରୀ ଜାଣିପାରିଲା, ଏ ତ ମସିହା ବୋଲି ସେ ଜାଣିପାରିଲା। ସେ ଗାଁ ଭିତରକୁ ସମସ୍ତଙ୍କୁ କହିବା ପାଇଁ ଯାଇଛି। ହେଲେ ସେ ସମୟରେ ଶିଷ୍ୟମାନେ ଆସିଛନ୍ତି, ତାଙ୍କ ପାଇଁ ଖାଦ୍ୟ ଆଣିଦେଇଛନ୍ତି, ଆପଣ ଭୋଜନ କରନ୍ତୁ ବୋଲି ଯେତେବେଳେ କହିଲେ, ସେ ସମୟରେ ଯୀଶୁ କହିଲେ, ମୋହର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବା ଓ ତାହାଙ୍କର କାର୍ଯ୍ୟ ସମାପ୍ତ କରିବା, ଏହା ହିଁ ମୋହର ଖାଦ୍ୟ। ମୋହର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବା ଆଉ ତାହାଙ୍କର କାର୍ଯ୍ୟ ସମାପ୍ତ କରିବା, ଏହା ହିଁ ମୋହର ଖାଦ୍ୟ। ଯୀଶୁ ସବୁବେଳେ ତାଙ୍କର ପିତାଙ୍କର ଇଚ୍ଛା ସାଧନ କରିବାରେ ଆଉ ସେହି ଇଚ୍ଛାକୁ ସମାପ୍ତ କରିବାରେ ସେ ଆଗ୍ରହୀ ହୋଇଥିଲେ। ସେ ଖାଦ୍ୟ ବିଷୟରେ ସେ କି ପ୍ରକାରେ ମନ ଦେବେ? ଯୋହନ 6:27ରେ ଯୀଶୁ କହିଲେ, କେହି ଭକ୍ଷ୍ୟ ନିମନ୍ତେ ଶ୍ରମ ନ କରି ବରଂ ଯେଉଁ ଅନନ୍ତ ଜୀବନଦାୟକ ଭକ୍ଷ୍ୟ ଅକ୍ଷୟ ରହେ, ସେଥି ନିମନ୍ତେ ଶ୍ରମ କର। ଯେଉଁ ଖାଦ୍ୟ କ୍ଷୟ ପାଇବ, ସେଥିପାଇଁ ତୁମେ ଶ୍ରମ କର ନାହିଁ, ଆଉ ଯେଉଁ ଖାଦ୍ୟ ଅନନ୍ତ କାଳ ପାଇଁ ରହିବ, ସେଥିପାଇଁ ତୁମେ କାର୍ଯ୍ୟ କର, ଶ୍ରମ କର ବୋଲି ଯୀଶୁ କହିଲେ। ଆଉ ଯୀଶୁ କହିଛନ୍ତି 48ରେ, ମୁଁ ଜୀବନଦାୟକ ଆହାର। ସେ ଯୀଶୁ ଅଛନ୍ତି ଜୀବନଦାୟକ ଆହାର। ସେ ତାଙ୍କର ଜୀବନ୍ତ ବାକ୍ୟ ଏବେ ବିତରଣ କରୁଛନ୍ତି। କିନ୍ତୁ ତା ପ୍ରତି ମାର୍ଥାଙ୍କର ମନ ଲାଗୁନାହିଁ। ସେ କ'ଣ କହୁଛି? ସେଆଡ଼େ କ'ଣ ଆପଣଙ୍କର ମନ ନାହିଁ? ପିତା ପରମେଶ୍ୱରଙ୍କର ଇଚ୍ଛା ସାଧନ କରିବାରେ, ସେହି ଜୀବନ୍ତ ବାକ୍ୟ ପ୍ରଚାର କରିବାରେ ହିଁ ତାଙ୍କର ମନ ଲାଗିବ। ଯୀଶୁଙ୍କର ଇଚ୍ଛା କ'ଣ, ସେ ଯେଉଁ ବିଷୟରେ ଆଗ୍ରହୀ ହୋଇଛନ୍ତି, ତାହା ମାର୍ଥା ଜାଣିନାହିଁ। ସେଥିପାଇଁ ସେ ମୁଁ କାହା ପାଖରେ ଏଇଟା ପ୍ରଶ୍ନ ପଚାରିଛି ବୋଲି ମଧ୍ୟ ସେ ଚିହ୍ନି ପାରିଲା ନାହିଁ, ସେ ଜାଣିନାହିଁ। ସେ ଜଣେ ମନୁଷ୍ୟଙ୍କ ଠାରେ ପ୍ରଶ୍ନ ପଚାରିବା ପରି ଯୀଶୁଙ୍କୁ ପ୍ରଶ୍ନ ପଚାରିଲା। ଯୀଶୁ 5 ରୋଟି ଆଉ 2 ମାଛ, ଏଇ ଖାଦ୍ୟ ଦ୍ୱାରା 5000ରୁ ଅନେକ ଲୋକଙ୍କୁ ଖୁଆଇଛନ୍ତି। ଆଉ ମାର୍କ 8ରେ ଏପରି ଲେଖା ହେଇଛି 2 ପଦରେ, "ଲୋକ ସମୂହ ପ୍ରତି ମୋହର ଦୟା ହେଉଅଛି, କାରଣ ଏମାନେ 3 ଦିନ ହେଲାଣି ମୋ ସାଙ୍ଗରେ ରହିଛନ୍ତି ଓ ଏମାନଙ୍କ ପାଖରେ କିଛି ଖାଇବାକୁ ନାହିଁ।" ହେଲେ 3 ଦିନ ଲୋକମାନେ ଯୀଶୁଙ୍କ ପାଖରେ ବସୁଛନ୍ତି ଆଉ ତାଙ୍କର ବାକ୍ୟ ଶୁଣିଛନ୍ତି। ହେଲେ 3 ଦିନ ହେଲା ପରେ ଯୀଶୁ କହିଲେ, ମୁଁ ସେମାନଙ୍କୁ ଏପରି ଖାଲି ପେଟରେ ତାଙ୍କୁ ମୁଁ ଛାଡ଼ି ପାରିବି ନାହିଁ, ସେମାନଙ୍କୁ ଖାଦ୍ୟ ଦିଅ ବୋଲି ଶିଷ୍ୟମାନଙ୍କୁ କହିଲେ। ଆଉ ସେମାନଙ୍କ ପାଖରେ ସାତଟା ରୋଟି ଆଉ କେତେଟି ମାଛ ଥିଲା। ହେଲେ 4000ରୁ ଅଧିକ ଲୋକମାନଙ୍କୁ ଯୀଶୁ ଖୁଆଇଲେ ଆଉ ଯାହା ବଳିଥିଲା ତାହା ସାତ ଟୋକେଇରେ ସେମାନେ ନେଲେ। ହେଲେ ଏପରି ଜଣେ ପ୍ରଭୁଙ୍କୁ ମାର୍ଥା ଏଭଳି ଗୋଟେ ପ୍ରଶ୍ନ ପଚାରିବାକୁ ଲାଗିଲା। ଯେତେବେଳେ ତାର ମନରେ ବହୁତ ଚିନ୍ତା ହୋଇଗଲା, ସେ ଯେତେବେଳେ ବିରକ୍ତ ହୋଇଗଲା, ସେ ଏବେ ମୁଁ ଯେଉଁ ଯୀଶୁଙ୍କ ପାଖରେ ମୁଁ ପ୍ରଶ୍ନ ପଚାରିଛି, ସେ କେତେ ସର୍ବଶକ୍ତିମାନ ତାହା ସେ ଜାଣିପାରିଲା ନାହିଁ। ସେ ହଜାର ହଜାର ଲୋକମାନଙ୍କୁ ଖାଦ୍ୟ ଦେବାକୁ ସେ ସକ୍ଷମ ଅଟନ୍ତି। ସେପରି ପ୍ରଭୁଙ୍କୁ ସେ ପ୍ରଶ୍ନ ପଚାରିବାକୁ ସାହସ ହେଲା। ହେଲେ ଆମେମାନେ ମଧ୍ୟ କେବେ କେବେ ଏହି ମାର୍ଥା ପରି ଆମେ ଅନେକ ବିଷୟ ପାଇଁ ବ୍ୟତିବ୍ୟସ୍ତ ହେବାକୁ ଲାଗୁଛୁ, ଅନେକ ବିଷୟ ପାଇଁ ଆମେ ଚିନ୍ତା କରିବାକୁ ଲାଗୁଛୁ। ମାର୍ଥା ଅନ୍ୟମାନଙ୍କ ପାଇଁ ନହେଲେ ଏହି ଜାଗତିକ ବିଷୟରେ ସେ ଚିନ୍ତା କରୁନଥିଲା। କେବଳ ସେ ଯୀଶୁଙ୍କ ପାଇଁ ଚିନ୍ତା କରିବାକୁ ଆରମ୍ଭ କଲା। କିନ୍ତୁ ସେ କ'ଣ ଭାବିଲା? ମୋର କାର୍ଯ୍ୟ ଦ୍ୱାରା, ମୋହର ଏହି ପରିଶ୍ରମ ଦ୍ୱାରା ମୁଁ ଯୀଶୁଙ୍କୁ ପ୍ରଭାବିତ କରିପାରିବି ବୋଲି ସେ ଭାବିଲା। ଅନେକ ସମୟରେ ଆମେମାନେ ମଧ୍ୟ ଏପରି ଭାବିଥାଉ, ମୁଁ ଈଶ୍ୱରଙ୍କ ପାଇଁ ଏହା କରିବାର ଅଛି, ତାହା କରିବାର ଅଛି, ମୁଁ ଜଣକୁ ଯିବି, ମୁଁ ପ୍ରଚାର କରିବି, ମୁଁ ଗିର୍ଜା ଚଳାଇବି, ମୁଁ ତାଙ୍କ ସାକ୍ଷ୍ୟ ଦେବି। ଏପରି ଅନେକ ବିଷୟ ଆମେ ଈଶ୍ୱରଙ୍କ ପାଇଁ କରିବାରେ ଆମେ ବହୁତ ବ୍ୟସ୍ତ ହୋଇଯାଉଛୁ। କିନ୍ତୁ ଯୀଶୁ କହିଲେ, ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି। ଯୀଶୁଙ୍କ ଦୃଷ୍ଟିରେ ମରିୟମ ଯାହା କରୁଥିଲା ତାହା ଉତ୍ତମ। ହେଲେ ମାର୍ଥା କ'ଣ ଭାବିଥିଲା ଯେ ମରିୟମ ଯାହା କରୁଛି ତାହାଠାରୁ ମୁଁ ଉତ୍ତମ ବିଷୟ ମୁଁ କରୁଛି ବୋଲି ମାର୍ଥା ଭାବିଥିଲା। କିନ୍ତୁ ଯୀଶୁ ସେମାନଙ୍କର କାର୍ଯ୍ୟ ଗୁଡ଼ିକ ସେ ଦେଖନ୍ତି ନାହିଁ। ଯୀଶୁ ସେମାନଙ୍କର ମନୋନୀତ, ସେମାନେ ଯେଉଁ ବିଷୟକୁ ମନୋନୀତ କରିଛନ୍ତି ତାହା ଯୀଶୁ ଦେଖିଲେ। ଯୀଶୁ ମାର୍ଥାଙ୍କର ସେଇ କଥା ଅନୁସାରେ ତାକୁ ଉତ୍ତର ଦେଲେ ନାହିଁ। ସେ ଖାଦ୍ୟ ବିଷୟରେ କି ସାହାଯ୍ୟ କରିବା ବିଷୟରେ ଯୀଶୁ କିଛି ମଧ୍ୟ କହିଲେ ନାହିଁ। ଯୀଶୁ କହୁଛନ୍ତି, "ମାର୍ଥା, ମାର୍ଥା, ତୁମେ ଅନେକ ବିଷୟ ନେଇ ତୁମେ ଚିନ୍ତିତ ହୋଇଛ, କିନ୍ତୁ ଗୋଟେ ମାତ୍ର ପ୍ରୟୋଜନ। ସେଇ ଗୋଟିଏ ବିଷୟକୁ ତୁମେ ଛାଡ଼ି ଦେଇଛ ଆଉ ବାକି ସବୁ ବିଷୟ ପାଇଁ ତୁମେ ଚିନ୍ତା କରୁଛ, ବ୍ୟତିବ୍ୟସ୍ତ ହେଉଛ।" ହେଲେ ମରିୟମ ସେହି ଉତ୍ତମ ବିଷୟକୁ, ସେହି ଉତ୍ତମ ଭାଗ ସେ ମନୋନୀତ କରିଅଛି। ସେହି ବିଷୟ, ସେହି ଉତ୍ତମ ଭାଗ ତାହାଠାରୁ କେବେ ହରଣ କରାଯିବ ନାହିଁ। ସଦାପ୍ରଭୁ ଆଜି ଚାହାନ୍ତି ଯେ ଆମେମାନେ ସମସ୍ତେ ମରିୟମଙ୍କ ପରି ସେହି ଉତ୍ତମ ଭାଗ ମନୋନୀତ କରୁ। ହେଲେ ଆପଣ ପଚାରିବେ, ହେଲେ ମରିୟମ ପରି ପ୍ରଭୁଙ୍କ ପାଦ ତଳେ ବସିଥିଲେ ହେବ କି? ମରିୟମଙ୍କ ପରି କେବଳ ପ୍ରଭୁଙ୍କ ବାକ୍ୟ ଶୁଣିବା, ପ୍ରାର୍ଥନା କରିବା, ଆମ ଘରେ ବସିଥିଲେ ହେବ କି? ସଦାପ୍ରଭୁଙ୍କ ପାଇଁ କିଛି କାର୍ଯ୍ୟ କରିବାକୁ ଦରକାର ନାହିଁ କି ବୋଲି ପ୍ରଶ୍ନ ପଚାରିବେ। ହେଲେ ଯୋହନ 12:3ରେ ଏପରି ଲେଖା ହେଇଛି, "ସେତେବେଳେ ମରିୟମ ଅଧସେର ଅତି ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତୈଳ ଘେନି ଯୀଶୁଙ୍କ ପାଦରେ ତାହା ଲଗାଇ ଆପଣା କେଶରେ ତାହାଙ୍କ ପାଦ ପୋଛିଦେଲେ ଆଉ ତୈଳର ସୁବାସରେ ଘରଟି ମହଳିଗଲା।" ଯୀଶୁ କଲବରୀ କ୍ରୁଶକୁ ଯିବା ପୂର୍ବରୁ କେତେ ଦିନ ଆଗରେ ବହୁମୂଲ୍ୟ ତୈଳ ଯୀଶୁଙ୍କର ପାଦ ତଳେ ସେ ଢାଳିଲା ଆଉ କେଶରେ ତାହା ପୋଛିଦେଲା। ଏହି ବିଷୟ ମାଥ୍ୟୁରେ ମଧ୍ୟ ଲେଖା ହେଇଛି। ଶିଷ୍ୟମାନେ ସମସ୍ତେ କହୁଛନ୍ତି, ଏ କାହିଁକି ଏସବୁ ନଷ୍ଟ କରିଛି, ଅପବ୍ୟୟ କରିଛି? ଏହି ତୈଳକୁ ବିକ୍ରୟ କରି ଦରିଦ୍ରମାନଙ୍କୁ ଦେଇଥିଲେ ଭଲ ହେଇଥାନ୍ତା ବୋଲି ସମସ୍ତେ କହୁଛନ୍ତି। ହେଲେ ସେ ସମୟରେ ଯୀଶୁ ଏହି ମରିୟମଙ୍କ ବିଷୟରେ କହୁଛନ୍ତି। ଯୀଶୁ ତାହା ଜାଣି ସେମାନଙ୍କୁ କହିଲେ, କାହିଁକି ସ୍ତ୍ରୀ ଲୋକଟିକୁ କଷ୍ଟ ଦେଉଅଛ? ସେ ତ ମୋ ପ୍ରତି ଉତ୍ତମ କର୍ମ କରିଅଛି। ସେ ତ ମୋ ପ୍ରତି ଉତ୍ତମ କର୍ମ କରିଅଛି। ଆମେ ଦେଖିଲୁ, ଯେତେବେଳେ ସେ ଯୀଶୁଙ୍କର ପାଦ ତଳେ ଯୀଶୁଙ୍କର ବାକ୍ୟ ଶୁଣୁଥିଲା, ଯୀଶୁ କହିଲେ ସେ ଉତ୍ତମ ଭାଗ ମନୋନୀତ କରିଅଛି। ହେଲେ ଏବେ ଯୀଶୁ କହୁଛନ୍ତି ସେ ମୋ ପ୍ରତି ଉତ୍ତମ କର୍ମ କରିଅଛି। ହେଲେ ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରୁଛନ୍ତି, ତାଙ୍କର ପାଦ ତଳେ ତାଙ୍କର ଉପସ୍ଥିତିରେ ବହୁତ ସମୟ ବିତାଉଛନ୍ତି, ତାଙ୍କର ରବ ଶୁଣିବାକୁ ଶିଖୁଛନ୍ତି, ସେମାନେ ଉପଯୁକ୍ତ ସମୟରେ ଉପଯୁକ୍ତ କାର୍ଯ୍ୟ କରିପାରିବେ। ହେଲେ ଯୀଶୁ ମରିୟମଙ୍କ ବିଷୟରେ କହିଲେ ସେ ମୋ ପ୍ରତି ଉତ୍ତମ କର୍ମ କରିଅଛି। ଆଉ ଯୀଶୁ କହିଲେ, ଦରିଦ୍ରମାନେ ତ ସର୍ବଦା ତୁମ୍ଭମାନଙ୍କ ନିକଟରେ ଅଛନ୍ତି, ମାତ୍ର ମୁଁ ସର୍ବଦା ତୁମ୍ଭମାନଙ୍କ ନିକଟରେ ନଥିବି। ଆଉ ସେ ମୋର ସମାଧି କ୍ରିୟା ସ୍ୱରୂପେ ମୋହର ଶରୀରରେ ଏହି ତୈଳ ଢାଳି ଦେଇଅଛି। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସମସ୍ତ ଜଗତର ଯେକୌଣସି ସ୍ଥାନରେ ଏହି ସୁସମାଚାର ଘୋଷଣା କରାଯିବ, ସେ ସ୍ଥାନରେ ଏ ସ୍ତ୍ରୀ ଲୋକର ସ୍ମରଣାର୍ଥେ ତାହାର ଏହି କର୍ମର କଥା ମଧ୍ୟ କୁହାଯିବ। ସମସ୍ତ ଜଗତରେ ଯେଉଁ ଯେଉଁ ସ୍ଥାନରେ ଏହି ସୁସମାଚାର ଘୋଷଣା କରାଯିବ, ସେହି ସ୍ଥାନରେ ସବୁ ଏହି ସ୍ତ୍ରୀ ଲୋକର, ଏହି ମରିୟମଙ୍କର କର୍ମ ମଧ୍ୟ ପ୍ରଚାର କରାଯିବ। ଆଜି ଆମେମାନେ ମଧ୍ୟ ସେଇ ବିଷୟରେ ଆମେ ସ୍ମରଣ କରୁଛୁ। ମରିୟମ ଯୀଶୁଙ୍କ ବାକ୍ୟ ଶୁଣିଥିଲେ, ସେ ଉତ୍ତମ ଭାଗ ମନୋନୀତ କରିଥିଲେ। ମାତ୍ର ନାହିଁ, ଯୀଶୁଙ୍କର ମୃତ୍ୟୁ ପୂର୍ବରେ ତାଙ୍କ ଶରୀରରେ ତୈଳ ଲଗାଇଲେ। ହେଲେ ଏହି ବିଷୟକୁ ଯୀଶୁ କହିଲେ ଉତ୍ତମ କର୍ମ ବୋଲି। ଆମେମାନେ ମଧ୍ୟ ଆଜି ଯେଉଁ ବିଷୟ ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ ଅଛି, ତାହା ଆମେ ମନୋନୀତ କରିବା। ଆମ୍ଭମାନଙ୍କର କାର୍ଯ୍ୟ ଦ୍ୱାରା ଯୀଶୁଙ୍କୁ ସନ୍ତୁଷ୍ଟ କରିବାରେ ଆମେ ବ୍ୟସ୍ତ ହେବା ନାହିଁ। ଆମେ ତାଙ୍କ ବାକ୍ୟ ଶୁଣିବା, ତାଙ୍କଠାରେ ଆମେ ଲାଗି ରହିବା। ହେଲେ ସେ ଆମମାନଙ୍କୁ କହିବେ ଯେଉଁଦିନ ଯେଉଁ କାର୍ଯ୍ୟ ତାଙ୍କ ନାମ ନିମନ୍ତେ, ତାଙ୍କର ରାଜ୍ୟ ନିମନ୍ତେ ଆମେ କରିବାକୁ ଅଛି, ତାହା ସେ ଆମମାନଙ୍କୁ ଶିଖାଇବେ, ସେ ଆମମାନଙ୍କୁ ମନ୍ତ୍ରଣା ଦେବେ, ସେହି ଅନୁସାରେ ଆମେ କରିହେବ। ମରିୟମ କେବଳ ପ୍ରଭୁଙ୍କ ପାଦ ତଳେ ବସିଥିଲା ନାହିଁ, ସେ ଉପଯୁକ୍ତ ସମୟରେ ଠିକ୍ କାର୍ଯ୍ୟ କରିଥିଲା। ମରିୟମଙ୍କ ପରି ଆମେ ମଧ୍ୟ ଉତ୍ତମ ଭାଗ ମନୋନୀତ କରିବା ଆଉ ଉପଯୁକ୍ତ ସମୟରେ ପ୍ରଭୁଙ୍କର ନାମ ନିମନ୍ତେ, ତାଙ୍କର ଗୌରବ ନିମନ୍ତେ ଉତ୍ତମ କର୍ମ ମଧ୍ୟ କରିପାରିବା। ପରବର୍ତ୍ତୀ ଭାଗରେ ଆଉ ମଧ୍ୟ ତାର ବିଷୟରେ ଆମେ କଣ୍ଟିନ୍ୟୁ କରିବା। ପ୍ରଭୁ ଏହି ବାକ୍ୟ ଦେଇ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।